ମୋ ନାଁ ହେଉଛି ଗାଙ୍ଗାର ପ୍ରାସ୍କା, ଗାଁ ପଣସଗୁଡ଼ା, ପଞ୍ଚାୟତ ବୁଡ଼ାଗୁଡ଼ା, ବ୍ଲକ କଲ୍ୟାଣ ସିଂହପୁର, ଜିଲ୍ଲା ରାୟଗଡ଼ା। ମୁଁ ଜଣେ ଚାଷୀ। ଧାନ ଚାଷ ପରେ ଜମିଟା ପଡ଼ିଆ ରହୁଛି। ମୁଁ ଦ୍ୱିତୀୟ ଫସଲ କରିବାକୁ ଇଚ୍ଛା ଥିଲା ମଧ୍ୟ ବିହନର ଅଭାବ ଯୋଗୁଁ ଚାଷଟା କରିପାରୁନାହିଁ ଏବଂ ଆମ ଅଞ୍ଚଳର ଚାଷୀ ଭାଇମାନେ ବି ଇଚ୍ଛା ଥାଇକି ମଧ୍ୟ ଚାଷଟା କରିପାରୁନାହାନ୍ତି। ପାଖାପାଖି ଚାଷୀ ଭାଇମାନଙ୍କ ପାଖରେ ବି ଡାଲି ଜାତୀୟ ଏବଂ ତୈଳବୀଜ ଜାତୀୟ ବିହନ ନଥିବା ହେତୁ ଆମେ ମାଗିକି ବି ଚାଷ କରିପାରୁନାହୁଁ। ତେଣୁ ମୁଁ ଏବଂ ଚାଷୀ ଭାଇମାନଙ୍କୁ ସମସ୍ତେ ମିଳିତ ଉଦ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଡାଲି ଜାତୀୟ ଏବଂ ତୈଳବୀଜ ଜାତୀୟ ବିହନ ଅକ୍ଟୋବର ମାସ ପ୍ରଥମ ସପ୍ତାହ ମଧ୍ୟରେ ଆମକୁ ଉଚିତ ପରିମାଣର ବିହନ ଯୋଗାଇ ଦେଲେ ଆମ୍ଭେ ସେହି ପଡ଼ିଆ ରହୁଥିବା ଜମିରେ ଚାଷ କରିକି ନିଜର ପ୍ରତିପୋଷଣ କରିବା ସହିତ ନିଜର ପରିବାରର ପଇସା ପତ୍ର ରୋଜଗାରରୁ ବଞ୍ଚିତ ହେବୁ। ତେଣୁ ସରକାରଙ୍କୁ ଅନୁରୋଧ, ଏହି ବିହନଟିକୁ ପହଞ୍ଚାଇଲେ ଆମ୍ଭେ ଚାଷୀ ଭାଇମାନେ ସରକାରଙ୍କୁ ଧନ୍ୟବାଦ ଦେବୁ।